ପ୍ଲେଣ୍ଟ ରିଜେକ୍ସନ୍। ପ୍ଲେଣ୍ଟ କ'ଣ? ପ୍ଲେଣ୍ଟ ହେଉଛି ସିଭିଲ ମାମଲାରେ ବାଦୀ ବା ପ୍ଲେଣ୍ଟିଭ୍ ଅଦାଲତରେ ଦାଖଲ କରିଥିବା ପ୍ରଥମ ଲିଖିତ ଆବେଦନ। ଏଥିରେ ବାଦୀ ନିଜର ଦାବି, ଘଟଣା ଏବଂ କେଉଁ ସହାୟତା ବା ରିଲିଫ୍ ଚାହୁଁଛନ୍ତି, ତାହା ଲେଖନ୍ତି। ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ କ'ଣ? ଯଦି ପ୍ଲେଣ୍ଟ ଆଇନର ଆବଶ୍ୟକ ସର୍ତ୍ତ ପୂରଣ କରୁନାହିଁ, ତେବେ ଅଦାଲତ Order VII Rule 11 CPC ଅନୁଯାୟୀ ପ୍ଲେଣ୍ଟକୁ ରିଜେକ୍ସନ୍ କରିପାରିବେ। ଏହାର ଅର୍ଥ ମାମଲାର ବିଚାର ଆରମ୍ଭ ହେବା ପୂର୍ବରୁ ପ୍ଲେଣ୍ଟକୁ ଅସ୍ୱୀକାର କରାଯାଏ। Order VII Rule 11 CPC ଅନୁଯାୟୀ ପ୍ଲେଣ୍ଟ ରିଜେକ୍ସନ୍ର କାରଣ ରହୁଛି ଗୋଟେ, କଜ୍ ଅଫ୍ ଆକ୍ସନ୍ ନଥିବା। ପ୍ଲେଣ୍ଟରେ ଏମିତି କୌଣସି ତଥ୍ୟ ନଥାଏ ଯାହାରୁ ମାମଲା କରିବାର ଅଧିକାର ସୃଷ୍ଟି ହୁଏ। ଉଦାହରଣ, "ସେ ମୋତେ ଅପମାନ କରିଛି" ବୋଲି ଲେଖାଯାଇଛି, କିନ୍ତୁ କୌଣସି ଆଇନଗତ ଅଧିକାର ଉଲ୍ଲଂଘନ ଦର୍ଶାଯାଇ ନାହିଁ। ଭୁଲ କୋର୍ଟ ଫିସ୍। ଆବଶ୍ୟକ କୋର୍ଟ ଫିସ୍ ଦିଆଯାଇ ନାହିଁ। ଅଦାଲତ ସମୟ ଦେବେ, ସେହି ସମୟରେ କୋର୍ଟ ଫିସ୍ ନ ଦେଲେ ପ୍ଲେଣ୍ଟ ରିଜେକ୍ଟ ହେବ। ଆଉ ଗୋଟେ ହେଲା ଭୁଲ ଭ୍ୟାଲୁଏସନ୍। ମାମଲାର ମୂଲ୍ୟ ବା ଭ୍ୟାଲୁଏସନ୍ ଠିକ୍ ଭାବରେ ଦିଆଯାଇ ନାହିଁ। ଅଦାଲତ ସଂଶୋଧନ କରିବାକୁ ସମୟ ଦେବେ। ସମୟ ମଧ୍ୟରେ ସଂଶୋଧନ ନ କଲେ ରିଜେକ୍ଟ ହେବ। ଆଇନ ଦ୍ୱାରା ବାର। ପ୍ଲେଣ୍ଟରେ ସ୍ପଷ୍ଟ ହୁଏ ଯେ ମାମଲାର କୌଣସି ଆଇନ ଦ୍ୱାରା ନିଷେଧ। ଉଦାହରଣ, ଲିମିଟେସନର ସମୟ ସମାପ୍ତ, ଆଇନ ଅନୁଯାୟୀ ଏହି ମାମଲା କରିବାକୁ ଅନୁମତି ନାହିଁ। ପ୍ଲେଣ୍ଟ ଦୁଇଟି କପି ଦାଖଲ ହୋଇନାହିଁ। ଯେଉଁଠି ଆବଶ୍ୟକ, ସେଠାରେ ନିୟମ ଅନୁଯାୟୀ ପ୍ରତିଲିପି ଦାଖଲ ନହେଲେ। ରୁଲ୍ 9 ହେଲା ପାଳନ ନ ହେବା। କୋର୍ଟ କେବେ ପ୍ଲେଣ୍ଟ ରିଜେକ୍ଟ କରିପାରିବ? ଯଦି ମାମଲା ଆରମ୍ଭ ପୂର୍ବରୁ, ରିଟେନ୍ ଷ୍ଟେଟମେଣ୍ଟ ଦେବା ପୂର୍ବରୁ, ରିଟେନ୍ ଷ୍ଟେଟମେଣ୍ଟ ପରେ ମଧ୍ୟ ଯଦି ରୁଲ୍ 11 ଲାଗୁ ହୁଏ, ରାୟ ପୂର୍ବରୁ ଯେକୌଣସି ସମୟରେ। ପ୍ଲେଣ୍ଟ ରିଜେକ୍ଟ କରିବା ବେଳେ କୋର୍ଟ କ'ଣ ଦେଖନ୍ତି? ପ୍ଲେଣ୍ଟ, ପ୍ଲେଣ୍ଟ ସହିତ ଥିବା ଡକୁମେଣ୍ଟସ୍ ଦେଖନ୍ତି, ଡିଫେଣ୍ଡାଣ୍ଟର ରିଟେନ୍ ଷ୍ଟେଟମେଣ୍ଟ କିମ୍ବା ପ୍ରତିରକ୍ଷା ଏହି ପର୍ଯ୍ୟାୟରେ ଦେଖାଯାଏ ନାହିଁ। Rejection of plaint, dismissal of suit ମଧ୍ୟରେ ପାର୍ଥକ୍ୟ ରହୁଛି ଯେ ପ୍ଲେଣ୍ଟ ଅସ୍ୱୀକାର ଯଦି ହୁଏ, ସମ୍ପୂର୍ଣ୍ଣ ମାମଲା ଖାରଜ ହେବ। ଟ୍ରାଏଲ୍ ପୂର୍ବରୁ, ଟ୍ରାଏଲ୍ ପରେ କିମ୍ବା ଅନ୍ୟ କାରଣରେ ଡିସମିସାଲ ଅଫ୍ ସୁଟ୍ରେ ଯାଉଛି। ପ୍ଲେଣ୍ଟ ରିଜେକ୍ଟ ହେଲେ କ'ଣ ହେବ? ମାମଲା ଆଗକୁ ଚାଲିବ ନାହିଁ। ଯଦି ତ୍ରୁଟି ସଂଶୋଧନ ଯୋଗ୍ୟ, ତେବେ ନୂତନ ପ୍ଲେଣ୍ଟ ଦାଖଲ କରାଯାଇପାରେ। କୋର୍ଟର ରିଜେକ୍ସନ୍ ଅର୍ଡ଼ର ବିରୁଦ୍ଧରେ ଅପିଲ କରାଯାଇପାରେ। ଗୋଟେ ଉଦାହରଣ ହେଲା, ରମେଶ କହିଲେ, "ମୋ ପଡ଼ୋଶୀ ମୋତେ ଭଲ ପାଉନାହାନ୍ତି, ତେଣୁ ମୁଁ ମାମଲା କରିବି।" ଏଠାରେ କୌଣସି ଆଇନଗତ ଅଧିକାର ଉଲ୍ଲଂଘନ ଦର୍ଶାଯାଇ ନାହିଁ। ତେଣୁ କୋର୍ଟ କହିପାରନ୍ତି ଯେ କଜ୍ ଅଫ୍ ଆକ୍ସନ୍ ହିଁ ନାହିଁ ଏବଂ ପ୍ଲେଣ୍ଟ ରିଜେକ୍ଟ କରିପାରନ୍ତି। ଏଥିରେ ମନେ ରଖିବା କଥା ହେଲା ଗୋଟେ, କେବଳ ପ୍ଲେଣ୍ଟ ଦେଖାଯାଏ provision VII Rule 11 CPC ହିସାବରେ। କଜ୍ ଅଫ୍ ଆକ୍ସନ୍ ଯଦି ନଥିବ, ତାହେଲେ ରିଜେକ୍ଟ ହେବ। କୋର୍ଟ ଫିସ୍ ନଥିଲେ ମଧ୍ୟ ରିଜେକ୍ଟ ହେବ। ଭ୍ୟାଲୁଏସନ୍ ଭୁଲ ଥିଲେ ମଧ୍ୟ ରିଜେକ୍ଟ ହେବ। ଲ ଦ୍ୱାରା ବାର ଥିଲେ ମଧ୍ୟ ରିଜେକ୍ଟ ହେବ ଏବଂ ରୁଲ୍ 9 ଯଦି ଫଲୋ ନ କରୁଛେ, ତାହେଲେ ମଧ୍ୟ ବି ରିଜେକ୍ଟ ହେବ।